কিপরি সৌন্দর্য হচ্ছে দেখিবা দেখিয়া সৌন্দর্য কিপরি আজ্ঞা হচ্ছে আজ্ঞা সুধর্মা সভা আইয়া বাবরে আইয়া স্ফটিক তরুণ প্রাঙ্গণে আচ্ছা এই সভাটাকে সুন্দর দেখাচ্ছে অনেক সুন্দর রয়েছে হ্যাঁ থেকে ত্রুটি রয়েছে কোন ত্রুটি রয়েছে তাকে তো জানাই দেবে এই সভাপতি কোন দিকে দেবরাজ ইন্দ্র
ଟିକେ ଖାଇବା ପଡୁଛି ଟିକେ ପଚାରିକି ବୁଝିଦବ ଏହି ପରି ଆଜ୍ଞା ଦେବର୍ଷି ନାରଦ ରାଜେନ୍ଦ୍ରଙ୍କ ନିକଟକୁ ଗମନ କଲେ। ନା ଦେବର୍ଷି ନାରଦ ରାଜେନ୍ଦ୍ରଙ୍କ ନିକଟକୁ ଯାଇ କହିଦଉଛନ୍ତି ହେ ରାଜେନ୍ଦ୍ର ପ୍ରଣାମ। ହଁ କାହିଁକି ଆସିବାର ଅଭିପ୍ରାୟ ଆସିବାର ଅଭିପ୍ରାୟ ସତ ମର୍ତ ପାଖା ଦିଲିପ ବୁଲିବା ଅଯିବ କାମ ବୁଲିତେ ବନ୍ଦାಗೆ ତମ ଦୂରକୁ ନଜର ପଡ଼ିବ ଦେଖେ ଆପଣଙ୍କର ମୁଖମଣ୍ଡଳ କାଳେ ନପଡୁଛି ମନ ଦୁଃଖ କାହିଁକି ଦେବର୍ଷି ମୋ ମନର କାରଣ ତୁମେ ଜାଣିବା ପାଇଁ ଚାହୁଁଛ। ହେ ଦେବର୍ଷି ତୁମେ ତ ତିନିପୁର ଲୋକ ବୋଲୁଛ ସ୍ୱର୍ଗ ପଞ୍ଚ ପାତାଳ ତିନିପୁର ଲୋକ ବୋଲି ତୁମେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଖେଳ ଦେଖା ନିୟନ ପବିତ୍ର କରିଛ ହେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଖେଳ ଦେଖି ତୁମ ନୟନ ପବିତ୍ର କରିଛ। ହେ ଦେବର୍ଷି ପଞ୍ଚିତ ଅଛି ହଟିଆ ନାଟୁଆ କଳା କଣ୍ଢେଇରେ ଟିକେ ବାଲ୍ୟଲୀଳା ଖେଳ ଦେଖିଲେ। ଏଥିପାଇଁ ମନ ଦୁଃଖ କିଛି ଚିନ୍ତା କରନି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଖେଳ କେମିତି ଦେଖିବ ସେ ବ୍ୟବସ୍ଥା ମୁଁ କରୁଛି। ଏହିପରି ଆଜ୍ଞା ପଣ୍ଡିତ ଆଜ୍ଞା ଦେବର୍ଷି ନାରଦ କହିଲେ ହେ ଦେବରାଜ ଚିନ୍ତା କର ନାହିଁ ବ୍ୟସ୍ତ ହୁଅ ନାହିଁ ଶ୍ରୀକୃଷ୍ଣଙ୍କର ଯେମିତି ହେଲେ ବାଲ୍ୟଲୀଳା ଖେଳ ଦେଖିବ ଏହାର ବ୍ୟବସ୍ଥା କରୁଛି। ଏହିପରି କହି ଦେବର୍ଷି ନାରଦ ଆଜ୍ଞା ବିଦାୟ ନେଉଛନ୍ତି। ଭଗବାନ ତମସ୍ୟ ହରି ଆଜ୍ଞା ଏ କଥା ମୁଁ କାହାରି ମୁଖରୁ ଶୁଣିଥିଲି ନାହିଁ ତ ଆପଣ କହୁଛନ୍ତି ମହାପାପ ଦେଖା
ठीक मने पके देछ मु लक्ष्य ब्राह्मण ହଁ आ गोदान पूर्ण करदेबी ବସୁଦେବ आज्ञा ଖାଲି ସେତିକି ନୁହଁ ତୁମେ ତ ପାପୀ ହେଲେ ତୁମ ପୁଅ କୃଷ୍ଣ ପରା ଆହୁରି ମହାପାପୀ ଖବରଦାରୀ କହି ଦଉଛି ମୋ ପୁଅ କୃଷ୍ଣ ନାଁରେ କେବେ କିଛି କହିବନି କହିଲା ଖବରଦାରୀ तब कौन भाभी ବସୁଦେବ ମାତା ଦେବକୀ ତୁମ ପୁଅ କୃଷ୍ଣ ଆହୁରି ମହାପାପୀ ଖବରଦାରୀ କହିଲି ମୋ ପୁଅ କୃଷ୍ଣ ନାଁରେ ଏତିକି ପଦେ मो କହିବି कृष्ण पते कोई ଆରେ पर ତୁମ ପୁଅ କୃଷ୍ଣ ମହାପାପୀ ପାପୀ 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 ଏଥର ତ ବହୁତ ସାରା ଶୋଇଗଲାଣି ତୁଟା ଛାଡନା ଆମକୁ କହିଲ କହିଲ ए ओलाने ଆମ ପୁଅ କୃଷ୍ଣ ତମର କି ଦୋଷ କରିଛି ତାକୁ पाप कर ଆରେ ହେ କୃଷ୍ଣ ଦୋଷ କରିବା କଥା ମୁଁ କହିନି ଆଉ ତୁମ